ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଆଉ କିଛି ପୁରୁଣା ସ୍ମୃତି, ଆଉ ଯାହାଫଳରେ ମୋ ପାଖରେ ନଥିଲା, ସେସବୁ ହଜି ଯାଇଥିଲା। ଖାସ କରି ମୋ ସାଙ୍ଗ ମୋତେ ସେୟାର କରିଥିଲା ବୋଲି ମୁଁ ସେ ଭିଡ଼ିଓଟା ପକାଇଦେଲି। ଆଉ ଦେଖନ୍ତୁ, ଏଇ ହେଲା ମୋର ପୁରୁଣା ସ୍ମୃତି। କାହିଁକି ନା ଆପଣମାନେ ଭାବୁଥିବେ, ଇଏ କ'ଣ ମୁଁ ଦେଖାଉଛି। ଆଉ ଇଏ ହେଲା ସାଇବାବାଙ୍କ ଫଟୋ ଆସେ। ଆଉ ମୋର ଗୋଟେ ମନ୍ଦିର ଅଛି, ଆଉ ପ୍ରତ୍ୟେକ ବର୍ଷ ସାଇବାବାଙ୍କର ଘଟ ଆସେ ନା, ଆଉ ସେଠି ଆମ ଗାଁରେ ଲୋକମାନେ ବହୁତ ସାରା ଘଟ ଆଣନ୍ତି ଆଉ ବହୁତ ଲୋକ ବି ହୁଅନ୍ତି। ଆଉ ଖାସ କରି ଦେଖନ୍ତୁ, ଆମ ଗାଁରେ ଲୋକ କେତେ ଲୋକ, ଆଉ ବିଶ୍ୱାସ କରିବେନି, ଏତେ ଲୋକ ହୁଅନ୍ତି ଯେ ମାନେ ହିସାବ ବାହାରେ, ମାନେ ଗଣିକି ବି ସାରିପାରିବେନି। ଆପଣମାନେ ଭାବୁଥିବେ ଆମ ଗାଁରେ ନୁହଁ ବୋଲି, କିନ୍ତୁ ଆମ ଗାଁ ପାଖ ପାଖ ଯେତିକି ଗାଁ ବି ନା, ବହୁତ ସାରା ଲୋକ ହୁଅନ୍ତି। ଆଉ ଦେଖନ୍ତୁ, ଇଏ ହେଲା ମୋ ଭଉଣୀ, ଏଇଟା ମୁଁ, ଏଇଠି ମୋ ପିଇସି, ଏଠି ମୋର କକା ଝିଅ ଆଉ ଏଇଠି ମୋ କାକି। ଏମିତି ସମସ୍ତେ ଆମେ ଚାଲିଛେ ବେଟା। ଆଉ ଏଇଟା ସବୁ ଆମ ଗାଁ ଝିଅମାନେ। ଆଉ କେତେ ଦେଖନ୍ତୁ ମଜାମସ୍ତି ସେ ଟାଇମ୍ରେ, 2018 ଟାଇମ୍ରେ। ଆଉ ସାଇବାବାଙ୍କର ଘଟ, ପ୍ରଥମ ଘଟ ଏଇଟା ଆମର ଥିଲା, ଆଉ ଯାହାଫଳରେ ବହୁତ ସାରା ଲୋକ ଥିଲେ। ଏବେ ବି ବହୁତ ହୁଅନ୍ତି। ଆଉ ମୁଁ କେବେ ଗାଁକୁ ଗଲେ ମୁଁ ଆପଣମାନଙ୍କ ସହିତ ଫୁଲ୍ ଭିଡ଼ିଓଟା ଆଣିବାକୁ ଚେଷ୍ଟା କରିବି, କାହିଁକିନା ଯେହେତୁ ମୁଁ ଗାଁରେ ନାହିଁ, ଏବେ ମୁଁ ଟିକେ ବାହାରେ ଅଛି। ଆଉ ମୁଁ ଗାଁରେ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିପାରୁନି। ଆଉ ମୁଁ ଯେବେ ବି ଗାଁକୁ ଯିବି, ଆମ ଗାଁରେ ସବୁ ମନ୍ଦିର ଆଉ ମନ୍ଦିରରେ କ'ଣ କ'ଣ ହୁଏ, କ'ଣ ନାହିଁ, ଆଉ ଯେତେବେଳେ ଯଜ୍ଞ କି ଘଟ ଆସିବ, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିହାତି। ଆଉ ସେଥିପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ଦେଖନ୍ତୁ, ଏ ଥିଲା ସବୁ ଆମ ଗାଁର ଦୃଶ୍ୟ। ଆଉ ଆମ ଗାଁର ଝିଅମାନଙ୍କୁ ଦେଖିଲେ ତ, ଆଉ ବହୁତ କିଛି ଝିଅ ମାନେ ଆଗରେ ପଳେଇଲେଣି, ଆଉ କିଛି କିଛି ଛୋଟ ଛୋଟ ଝିଅ ଥିଲେ। ଆଉ ସେଇ ଟାଇମ୍ରେ, ମାନେ 2018 ଟାଇମ୍ରେ ଏସବୁ ଦୃଶ୍ୟ, ଆଉ ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆଉ ପ୍ରାୟ ସ୍ତ୍ରୀ ଲୋକ ବହୁତ, ଆଉ ସବୁ ମାନେ ସବୁ ଗାଁରେ ଲୋକମାନେ, ଆଉ କ'ଣ କହିବି। ଆଉ ଯେବେ ବି ମୁଁ ଗାଁକୁ ଯିବି, ନିହାତି ଆପଣମାନଙ୍କ ସହିତ ଫୁଲ୍ ଭିଡ଼ିଓ ଆଣିବି। ଆଉ ଇଏ ତା'ର ଥିଲା କିଛିଟା ସର୍ଟ। ଇଏ ଥିଲା ମୋର ଝିଅ ବେଳରେ କିଛି ମୋ ଗାଁରେ ବିତି ଯାଇଥିବା ସ୍ମୃତି। ଆଉ ଯେବେ ବି ମୁଁ ଗାଁକୁ ଯିବି ନା କାହିଁକି, ଆଉ ମୁଁ କିଛି ସ୍ମୃତି ଆପଣମାନଙ୍କ ସହିତ ସେୟାର କରିବି ଆଉ ବହୁତ ସାରା, କାହିଁକି ନା ଏବେ ମୋ ପାଖରେ ସେସବୁ କିଛି ନାହିଁ। ଖାସ କରି ସେଇ ଟାଇମ୍ରେ ମୋ ପାଖରେ ଫୋନ୍ ହିଁ ନଥିଲା। ଆଉ ମୋ ପାଖରେ ତ ଫୋନ୍ ଥିଲେ କିଛି ବି ମୁଁ ସୁଟ୍ କରିଥାନ୍ତେ। ସେତେବେଳେ ଟାଇମ୍ରେ ମୋ ପାଖରେ ଫୋନ୍ ହିଁ ନଥିଲା, ମୁଁ ଆଉ କ'ଣ କରିପାରିବି? ମୁଁ ଯେବେ ଗାଁକୁ ଯିବି, ଆପଣମାନଙ୍କୁ କଥା ଦେଉଛି, ଭିଡ଼ିଓ ନିହାତି ଆଣିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି।